ଏଇଠି ଏଇଠି ଅଛନ୍ତି ଆମର ବଗିଚାର ମାଳି, ବଗିଚାର ମାଳି ନା ଯିଏ ଯିଏ ଗଛ ଲଗାଏ, ବଗିଚାର ମାଳି କୁହନ୍ତି କି ନା ହଁ ବଗିଚାର ମାଳି। ମାଳି ଯାରା ପେର ମେ ପାଣି ଦେ ଦେ ନା ମାଳି ଲଗାନ୍ତି ଗଛ ପେର ମେ ମେ ଗଛ ଫୁଲ ଗଛ ହଉଛି ଚାଷୀ ନାମ ଯୋଉ କଣ କହୁନାହାନ୍ତି ଯୋଉ ମାଳି ଯାରା ହମାରେ ପେର ମେ ପାଣି ଦେ ଦେ ନା ପାଣି ଦେ ଦେ ନା ପେର ମାନେ ଗୋଡ଼ ନୁହଁ ବା ପେଡ଼ ସରି ପେର ନୁହଁ ପେଡ଼ ପେଡ଼ ପଦେ ପେ ପାଣି ଦେ ଦେ ନା ମାଳି ଜି ସରକାର କହୁନ जी मैडम जी सरकार जी मैडम जी जी मैडम जी आपका माली गुनी गच्छो बहुत बड़ा बड़ा हो रहा हमारा माली हमारे बगीचा को बहुत घोड़ा का वो डिंब देके डिंब नहीं हूँ घोड़ा रो कौन सारो देखे घोड़ा रो सारो दे कि से बड़ो करीबे गच्छो घोड़ा सारो तू घोड़ा सारो में I don't know कौन सा मिक्स है घोड़ा सारा कहले से देखा तो जाऊ छेली लेंडी ओ घोड़ा लेंडी सॉरी घोड़ा सारो नु घोड़ा लेंडी हो तमे से पदार्थ गुड़ी का दे दियो जा दबा कथा मु चालली ओके जा का करू चम ओ करू छे कोइटा तुम्हारो बड़ूनी तो बड़ो कुंडे पूरे रे आउ ଅର୍ଗାନିକ ସାର ଆଣିଛି ତାକୁ ଦେବା ଅର୍ଗାନିକ ସାର ମାନେ ସେ ବାକି ଜାଣି ଉପରିବନି ଗଛଟା ଠିକ ଅଛି ଭାଙ୍ଗିଯିବ चेर जा बुड़ी की धरी तेर माटी नहीं खाली चेर अछ खाली सही चेर रे तो से चेर भांगी दे लगी ना ना एटा पुरुना गच्छ रो ये सो एटा माने के दउ छी ऑर्गेनिक तादर कोन अछ की जाने कुकुर पड़ी छी ऑर्गेनिक तो कोन करी की दउ चंदी ये पूरा माने केमिकल नै जमर एथर केमिकल नै ଏତେ ଏକାଥେ ତ ସେ ବଢିବ ହାତୀ ଭଳିଆ ଘରେ ଦେଲେ ଏକାଥରେ ସେ ଦଶ ବର୍ଷ ଯାଏଁ ବଢିବ ଦଶ ବର୍ଷ ଯାଏଁ ବଢିବ ଯା ହଉ ଏବେ ଗ୍ୟାରେଣ୍ଟି ଦେଇକି ବିକୁଛନ୍ତି ଆଉ ସେ ବଢିବା ପାଇଁ ତ ଜାଗା ଫୁରି ଦଶ ବର୍ଷ ଗ୍ୟାରେଣ୍ଟି ଦେଇକି ବିକୁଛନ୍ତି ପ୍ୟାକେଟ ବୋଧେ କହୁଛନ୍ତି ଆଉ ସେ ଲାଗୁଛି $10 ଗୋଟେ ଗଛକୁ $10 ନିଜସ୍ୱ ଯିଏ ରହୁଛନ୍ତି ଆସିବ ଯଦି ମୁଁ ପ୍ୟାକ୍ କରିକି ଗୋଟେ ଡବାରେ ପୁରିକି ଦେବି ମାଟି ପୋତି ଦେଇଥିଲି ମୁଁ ଏବେ କିଛି ମାଟି ପୋତି ପୋତୁ ନା ନିଜ ମାଟି ପୋତ ଏଇଠି କିନ୍ତୁ ବଢିଆ ଝାଙ୍କଳା ହେଇଛି ନା ଝାଙ୍କଳିଆ ହେଇଛି ଆଉ ମାଟିରେ କାଇଁ ବୁଦ୍ଧି ହବ ତ ବଢିଆ ବଢୁଛି ଆଉ ମାଟିରେ ସାର ଦବ ସେ ବଡ଼ ବଡ଼ ହବ ତମେ କାଟି କାଟି ଖାଇବ ତାକୁ ମାଟି ଦବ ଦିଟା ଗଛ ଅଛ ଗୋଟେ ଗଛ ନେଇ ମାଟି ବୁଦ୍ଧ ହେଇ ନା ଜାଣିଥାଉ ନା ନା ଦିଟା ଗଛ ପାଉନି ତାର ଇଏ କଣ ପାଇଁ ଏତେ କାମ କରିବ ସେ ତ ଅଛି ଅଛି ଗୋଟେ ଜାଗାରେ ଅଛି ତାକୁ ମାଟିରେ ପୋତିବି ମାଟିରେ ତ ପୋତା ହେଇଛି ଆଉ କୋଉଠି ପୋତିବ ତାକୁ କାଟିକି ତା ଚେର ଗୁଡା ଭାଙ୍ଗି ଦବ ନହେଲେ ହାଇ ଜେନି ଜେନି ଜେନିସ୍
looking at you. कौन है गला? है गला की? पानी भी भेजू नहीं मिलू जैसे पानी जले भी पानी भेजू नहीं ना ये माटी उड़ा है तो भारी पत्थरिया माटी भारी माने इतने टाइट माटी छे माने भारी कष्ट पानी भेदिया पाई पानी भेदू नहीं ये सिंपो उड़ा लगे छे सिंपो भी बोलू हसुच की बुढ़ी बुढ़ी हसुच है जेनी जेनी हसुची जेनी मैडम हसु से जब जानवे मुझे बुढ़ी डाकिल से रागिज रसुण रियारी रसुण कियारी लगे जमती लगुच गोटे छोट पिंपुड़ी आगरा सब गच्छ लागिछि आ मत लागुछि मु गोटे बड़ क्षेत्र ठिया है बड़ क्षेत्र आ मु गोटे पिंपुड़ी सेमती सेमती कियारी करी की छोट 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 रसुण गच्छ लागिछि ये कहउछंती गच्छटा मेरेगेडिया है जाइछि मेरेगेडिया माने कोन गेडा मेरेगेडिया माने गेडा मार बढुनी जत्ते खार सार खत देले भी से बढुनी ओ मोबाइल मेरे गड़िया माने तम भलिया गेड़ा है जी गछड़ा एटा दूज से बॉडी वाज दी या ऊपर बॉडी वाला ए मां ताको केंची पकेलेनी गच्छा मरी जीव ई को होरछ ताको बढ़िया पे का प्लान करा रे छ ओटा बड़ा सरंजाम करले से गच्छा सरंजाम करलेनी फेर खेत खेत साग गच्छ देखि बाड़ी चाली ची काम दाम ये जेनी मिस जेनी आमर परिभ्रमण करुछंती बगीचार सब गुड़ाक देखुछंती परिभ्रमण करके आओ एठी आमर बैगण गच्छ लागिछि बैगण गच्छ रे फूल धरिलाणी देखो बैगण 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 ना भेंडी गच यहाँ भेंडी गच कौटा भेंडी गच यहाँ भेंडी फुल फुटी देखिले ना ये कौन गोटे कले कौन लंका गुराक कौन मान लगे मटी खाईदब बोली मैं लंका लगे से मटी खाईदे आम कौन खाइब नौना किसी नहीं मानते ये एमती हेट कर खाऊ ना लाइक इच्छा नाक नापी मत मत मशा मान चोबले तमें मशा मान कि कर सब तो गच मान कर बेस स्वीट तो से मशा मान स्वीट लोक मान बेस कामुड़ दौरान तमें बहुत पिता कलरा भाई आस तुमको इच्छा करना तुम ऊपर बसला मैंने कहते एमती लोकटा किए बा आम आपको कामुड़ानी गोबर एगा सब गोबर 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 सुखिला गोबर गोबर लेंडी गोबर लेंडी जो ना कुकुड़ा लेंडी ना ना कुकुड़ा लेंडी एरा जो हमर कोन तो हॉर्स हॉर्स रो हॉर्स लेंडी हिबो ताको सब पाउडर करा हिचो इसी हॉर्स रो लेंडी तमे दोच पाउडर सेगुरा हमें खाऊ जे केबे से बायगण खाइबिनी कि से ये खाइबिनी
ଶାଗ ଫାଗ ଖାଇବିନି, ତମେ ତମର ଖାଉଥାଅ। ମୁଁ ଭାବିଲି ତମେ କିଛି ଗୋଟେ ଭଲ ଜିନିଷ ଦେଉଛ, ଯେମିତିକି ଇଏ ଭଲ ଜିନିଷ ଏଇଗୁଡ଼ାକ ଲେଣ୍ଡି ଫେଣ୍ଡି ଦେଇକି ଗଛ ବଡ଼ କରୁଛ, ହଁ ପଇସା ଦେଇକି ଏଗୁଡ଼ା କିଣିକି ଆଣୁଛ ଲେଣ୍ଡି ବଡ଼। ବାଇଗଣ ବୁଢ଼ା ହେଲେ ନା କ'ଣ ଏଡ଼ିକି ଦେଇକି ଅଛି ଦେଖୁନ, ସେ ଗେମଣା ହେଇକି ଅଛି, ସାର ନାହିଁ ତ ଗେମଣା ବାଇଗଣ ତାର କିଛି ନାହିଁ। ବାଏ ମାଲିକୁ, ବାଏ ବାଏ ସବୁ କର, ବାଏ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ କରିବେ ନିଶ୍ଚୟ, ଲାଇକ୍ କରିବେ, ହଁ ଆଉ ମୋ ଚ୍ୟାନେଲକୁ ବି ଯାଇକି ଦେଖିବେ ମୋ ଭିଡ଼ିଓ, ହେଲା। ମୋ ଭିଡ଼ିଓ ମୋ ଚ୍ୟାନେଲର ନାଁ ହେଉଛି ଆମେରିକା ରୁ ଖଟି, ଆମେରିକାରୁ ଖଟି ଆଉ ଥରେ କହୁଛି, ଆମେରିକାରୁ ଖଟି ମିନୁ, ଆମେରିକାରୁ ଖଟି ଅଲଗା ସେଟା ଅଲଗା, କିନ୍ତୁ ମିନୁ ତା ସହିତ ଯୋଡ଼ିବେ ନହେଲେ ମୁଁ ବାହାରିବିନି। ଆମେରିକାରୁ ଖଟିକୁ ଯୋଡ଼ିକି ଲେଖିକି ମିନୁକୁ ଯୋଡ଼ିକି ଲେଖିକି ଖୋଜିଲେ ମୁଁ ବାହାରିଯିବି। ଓକେ ବାଡ଼ିରେ ବହୁତ କଖାରୁ ଫୁଲ ହେଇଥିଲା, ମାନେ ଫାର୍ଷ୍ଟ ଟାଇମ୍ କଖାରୁ ଫୁଲ ଫୁଟିଛି, ଗଛ ଗୁଡ଼ା ବେଶୀ ବଢ଼ିନି, ଛୋଟିଆ ଛୋଟିଆ ଫୁଲ ହେଇଛି, ଭାରି ବଢ଼ିଆ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି ନା, ମୁଁ ତ ସେଥିପାଇଁ ଆପଣମାନେ ଦେଖାଉଛି। ଲାଷ୍ଟ ତ ପ୍ରବଳ କଖାରୁ ଫୁଲ ହେଇଥିଲା, ତ ଆକୁ କଖାରୁ ଫୁଲ କରିଲେ କ'ଣ ଭଲ ହେବ, ମୁଁ ଭାବୁଛି ୟା ଦେହରେ ଜିରା ଗୁଣ ଟିକେ ମିଶାଇବି, ଆଉ ଚିଲି ପାଉଡ଼ର ଟିକେ ମିଶାଇବି, ହଳଦୀ ମିଶାଇବି, ତାକୁ ଗୋଟେ ବାଟର କରିବି, ବାଟର କରିକି ତାକୁ ଗୋଟେ ଛୋଟିଆ ଛୋଟିଆ ପିଠା ଯେମିତି କରନ୍ତି ସେଇଭଳିଆ କରିବି, ଭଲ ଲାଗିବ ତ ସେଇଟା, ନା ଶାଗରେ ପକାଇଦେବି, ମୋତେ ଲାଗୁଛି ଶାଗରେ ପକାଇଲେ ବାଗ ଲାଗିବନି ରେ, ଭଲ ଲାଗିବନି। ଖଡ଼ା ଶାଗ ବି ପ୍ରବଳ ଆମ ବାଇରୁ ଆସୁ ହେଉଛି ଏବେ, ଏ ବି ଖଡ଼ା ଶାଗ ତୋଳିକି ରଖିଛି ଦେଖୁଛନ୍ତି, କେତେ ଖଡ଼ା ଶାଗ ତୋଳିକି ରଖିଛି, କ'ଣ ଖାଇବା ହେଇଛି ମୁଁ ଦେଖାଉଛି। ମିନୁ ରୋଷେଇ କରୁଛନ୍ତି ବଢ଼ିଆ, ଆଜି ଆମର ଭେଜ୍ ରୋଷେଇ ହେଇଛି, ତ ଏଇଠି ବନେଇଛନ୍ତି ଭାତ ହାଣ୍ଡି ବସିଛି, ଶାଗ ଗୁଡ଼ା ଟିକେ ଆଉଥା ଦେଖିଦେବା, ବାହ ଶାଗ ଆମ ବାଡ଼ି ଶାଗ ଫ୍ରେଣ୍ଡସ ବଢ଼ିଆକି, ମୁଁ ତାକୁ ଚୁନ୍ ଚୁନ୍ କରିକିରି କାଟି ଦେଇଥିଲି, ତାକୁ ବନେଇଛନ୍ତି ମିନୁ, ପୁରା ଅର୍ଗାନିକ ଜିନିଷ ଏବେ ମିଳୁଛି, କଖାରୁ ଫୁଲ ଆଉ ଏବେ ଖଡ଼ା ଶାଗ ଏଇ ଦୁଇଟା ଚାଲିଛି, ଆଉ ପୋଇ ଶାଗ ଏଇ ତିନିଟା ଏବେ ଆମ ବାଡ଼ିରୁ ମିଳୁଛି, ଅଲଗା ଲଗେଇଛି କିଛି ଏବେ ପର୍ଯ୍ୟନ୍ତ ହେଇନି। କଖାରୁ ଫୁଲଟାକୁ ଯେମିତି ଭାଜୁଛି ମୁଁ ଦେଖାଉଛି, ତ କଖାରୁ ଫୁଲଟାକୁ ଟିକେ ତେଲ ଦେଇକିରି ଅଳ୍ପ ଟିକେ ଚାଉଳ ଗୁଣ୍ଡ ଦେଇକିରି ଜିରା ଗୁଣ୍ଡ ଆଉ ସୋରିଷ ଫୋରିଷ ଟିକେ ପକାଇ ଭାଜୁଛି, ପଖାଳ ଭାତ ଉଡ଼ନ୍ତା କିନ୍ତୁ ଆଜି ପଖାଳ ହେଉନି, ଶାଗ ପଖାଳ ଆଉ ଏଇସବୁ ମସ୍ତ ଲାଗନ୍ତା। ଆଶା କରୁଛି ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ମୁଁ ଜେନେରାଲ ଏଠି ବ୍ଲଗିଂ କରେ ଆମର ଓଡ଼ିଶା ସୋସାଇଟିକୁ ନେଇକିରି, ତ ଓଡ଼ିଶା ସୋସାଇଟିରେ ଯାହା ବି ଫଙ୍କସନ୍ ହୁଏ ମୁଁ ସବୁ କ୍ୟାପଚର୍ କରେ, ତେଣୁ ଏଇ ଇଷ୍ଟ କୋଷ୍ଟରେ ଯେତେ ବି ଓଡ଼ିଆ ଅଛନ୍ତି ତାଙ୍କର ରିଲେଟିଭ୍ ଯିଏ ବି ଅଛନ୍ତି ଆପଣ ମୋ ବ୍ଲଗ୍ରୁ ତାଙ୍କୁ ସ୍ପଟ୍ କରିପାରିବେ, ଆଉ ଯଦି ବି କିଛି କମେଣ୍ଟରେ ଦେବେ ଆପଣଙ୍କର କିଏ ରିଲେଟିଭ୍, ମୁଁ ନେକ୍ସଟ ଟାଇମ୍ ଯେତେବେଳେ ମିଟ୍ କରିବି ତାଙ୍କୁ କହିବି ବି, ମୁଁ ସବୁ ମନ ନୋଟ୍ କରି ରଖିଥାଏ, ଯିଏ ଲୋକଙ୍କ ରିଲେଟିଭ୍ ଯିଏ ବି ଇଣ୍ଟରାକ୍ସନ୍ କରନ୍ତି ମୁଁ ଯାଇକି ସେ ତାଙ୍କୁ ମିଟ୍ କରେ, କାରଣ ଆମର ଏଠି ସବୁବେଳେ କିଛି ନା କିଛି ଗୋଟେ ଫଙ୍କସନ୍ ହୁଏ, ତ ସେଇ ଅକେଜନ୍ ନେଇକରି ମୁଁ ଯାଏ ସବୁ ବ୍ଲଗିଂ କରେ, ଆଉ ଆମର ସୋସାଇଟିରେ ଯାହା ବି ଚାଲେ ସବୁ ଚାହେଁ ଲୋକଙ୍କୁ ଓଡ଼ିଆ ଟ୍ରାନ୍ସଲେଟ୍ କରିକିରି ସବୁ ଜିନିଷକୁ ଓଡ଼ିଆରେ ନିଜେ ପଠାଏ, ସୋ ଦ୍ୟାଟ୍ ଆମର ଯେତିକି ନୂଆ ଜେନେରେସନ୍ ଓଡ଼ିଆ ଅଛନ୍ତି ଛୋଟ ଛୋଟ ଛୁଆ ଯେଉଁମାନେ ସବୁ ବି ଇଏ ଏବେକାର ଯେଉଁ 20-22 ଛୁଆ ସେମାନେ ଟୋଟାଲି ବି ଓଡ଼ିଆ ଶିଖିନାହାନ୍ତି, ତ ତାକୁ କରିବା କ'ଣ, ଆଟଲିଷ୍ଟ ଓଡ଼ିଆ ସହିତ ଇଂଲିଶ ମିକ୍ସ କରିକିରି କଥା କହିବା, ସୋ ଦ୍ୟାଟ୍ ଆଟଲିଷ୍ଟ ଆମ ଓଡ଼ିଆକୁ ସେମାନେ ପସନ୍ଦ କରିବେ, ଆଉ ଧୀରେ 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 ଆଟଲିଷ୍ଟ କହିବା କହିପାରିବେ, ସେତିକି ହେଉଛି ମୋର ମାନେ ଯେଉଁ ବ୍ଲଗିଂ କରୁଛି ମୋର ମୋଟିଭ୍ ସେୟା, କାରଣ ମୁଁ ମୋର ଛୁଆ ବି ଏଠି ବଢ଼ୁଛନ୍ତି ନା, ମୋର 2 ଛୁଆ ଏଠି ବଢ଼ୁଛନ୍ତି, ତ ଏଇସବୁ ଜିନିଷ ଯଦି ମୁଁ ନ କରୁଛି ମୋ ଛୁଆ ବି ମାନେ ଦିନେ ଆସିବେ ଓଡ଼ିଆକୁ ଟୋଟାଲି ଭୁଲିଯିବେ, ତ ଆଟଲିଷ୍ଟ ବୁଝୁଛନ୍ତି ଆମ ଛୁଆ ଆମ ଜେନି ଏତେ ଛୋଟ ହେଲେ ବି ସବୁ ଜିନିଷ ଓଡ଼ିଆରେ ବୁଝୁଛି, କିନ୍ତୁ କହୁଛି ଇଂଲିଶରେ, କାରଣ ତା'ର ଇନ୍ଫ୍ଲୁଏନ୍ସ ରହୁଛି ସ୍କୁଲରେ ହେଉଛି ଇଂଲିଶ, ଆଉ ତା'ର ଫ୍ରେଣ୍ଡସ୍ ସବୁ ଇଂଲିଶ ତ ଚାଲିଛି, କିନ୍ତୁ ଆମ ବଡ଼ ଝିଅ ଇଂଲିଶ ଓଡ଼ିଆ ପୁରା ଫ୍ଲୁଏଣ୍ଟଲି କହୁଛି ଆଉ ବୁଝୁଛି, ସେଇଟା ମୋତେ ବହୁତ ଭଲ ଲାଗୁଛି। ହଉ ବହୁତ ସମୟ ଗପିଲିଣି ଫ୍ରେଣ୍ଡସ୍, ଭିଡ଼ିଓ ଦେଖିକିରି କମେଣ୍ଟଟା ନିଶ୍ଚୟ ଦେବେ ହେଲା।